ସାର୍ ଧନ୍ୟବାଦ। ସାର୍ ବହୁତ ଦିନ ପରେ ଆଜି ପୁଣି ଆପଣଙ୍କର ଆଶୀର୍ବାଦରୁ ସୁଯୋଗ ମିଳିଛି କିଛି କହିବା ପାଇଁ। ମୁଁ କେବଳ ଏତିକି କହିବି ଯାହା ମୂଳ ପ୍ରଶ୍ନଟି ଥିଲା ଟୁରିଜିମ୍ ପଲିସି ବାବଦରେ। ଟୁରିଜିମ୍ ପଲିସି ମାନ୍ୟବର ମନ୍ତ୍ରୀ ଉତ୍ତରରେ ରଖିଲେ ଯେ 2016 ପରେ ଗୋଟେ ନୂଆ ଭିଜନ ନେଇକି ଟୁରିଜିମ୍ ଡିପାର୍ଟମେଣ୍ଟ କାମ କରୁଛି। ମୁଁ କେବଳ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଯେଉଁ ଟୁରିଜିମ୍ ପଲିସି ରହିଛି ରାଜ୍ୟ ସରକାରଙ୍କର ତାର ନିୟମ କ'ଣ ରହିଛି, ନୂଆ ଟୁରିଜିମ୍ ସ୍ପଟ୍ ଆଇଡେଣ୍ଟିଫାଏ କରିବାର ଯେଉଁ ସିଷ୍ଟମ୍ ଅଛି ତାର ନିୟମ କ'ଣ ରହିଛି, ପ୍ରକ୍ରିୟା କ'ଣ ରହିଛି ସରକାରଙ୍କର। ଏବଂ ଆଉ ଗୋଟିଏ କଥା ସାର୍, ଆମେ ସମସ୍ତେ ଜାଣୁ ଇରମ୍ ରକ୍ତ ତୀର୍ଥ ଇରମ୍ ବୋଲି ଯାହାକୁ ସମସ୍ତେ ଚିହ୍ନଟ କରିଥାନ୍ତି। ରକ୍ତ ତୀର୍ଥ ଇରମ୍ ମୋ ନିର୍ବାଚନ ମଣ୍ଡଳୀର ଗୋଟିଏ ଅଂଶ ଏବଂ ଭଦ୍ରକ ଜିଲ୍ଲା କେବଳ ନୁହଁ ସାରା ଓଡ଼ିଶାରେ ରକ୍ତ ତୀର୍ଥ ଇରମ୍କୁ ସମସ୍ତେ ଜାଣିଥାନ୍ତି ଏବଂ ଦ୍ୱିତୀୟ ଜାଲିଆନୱାଲା ବାଗ ବୋଲି ରକ୍ତ ତୀର୍ଥ ଇରମ୍କୁ ଚିହ୍ନଟ କରାଯାଏ। ବିଭାଗ କିଛି ନିଶ୍ଚିତ ଭାବରେ ସାହାଯ୍ୟ କରିଛି ସେ ପୀଠର ଉନ୍ନତି ପାଇଁ, କିନ୍ତୁ ଯଥେଷ୍ଟ ହେଇନାହିଁ। ପୂର୍ବ ମନ୍ତ୍ରୀ ମଧ୍ୟ କିଛି ସାହାଯ୍ୟ କରିଥିଲେ, 50 ଲକ୍ଷ ଟଙ୍କା ଦେଇଥିଲେ। ମୁଁ କିନ୍ତୁ ସରକାରଙ୍କ ଠାରୁ ଆଶା କରୁଛି ଯାହାର ଇମ୍ପୋର୍ଟାନ୍ସ ଟୁରିଜିମ୍ କ୍ଷେତ୍ରରେ ହେଉ ଏବଂ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଏତେ ଅଛି ଯେଉଁ ଜାଗାର ଯେଉଁ ଅଞ୍ଚଳର, ସେ ଜାଗାକୁ ଗୋଟେ ଭଲ ଭାବେ ଗୋଟେ ପ୍ଲାନ୍ କରାଯାଉ, ଯଥେଷ୍ଟ ଅନୁଦାନ ସରକାରଙ୍କର ଦେଇକି ତାକୁ କେମିତି ଟୁରିଜିମ୍ କ୍ଷେତ୍ରରେ ଯଥେଷ୍ଟ ଆଗେଇ ନେବା ସେଥିପାଇଁ ବ୍ୟବସ୍ଥା କରାଯାଉ। ଆଉ ଗୋଟିଏ ସାର୍, ଆଉ ଗୋଟିଏ କଥା ମଧ୍ୟ, ଗୋଟିଏ ମିନିଟ୍, ଆଉ ଗୋଟିଏ ମଧ୍ୟ ଅଞ୍ଚଳ ଅଛି ମୋ ନିର୍ବାଚନ ମଣ୍ଡଳୀରେ ଚାରିବାଟିଆ। ଚାରିବାଟିଆ ମଧ୍ୟ ଆପଣମାନେ ଜାଣିଥିବେ ଯେ ଏକମାତ୍ର ସ୍ଥାନ ଯେଉଁଠି ମହାତ୍ମା ଗାନ୍ଧୀ ତିନି ଥର ଆସିଥିଲେ, ଯେଉଁ ସଂଗ୍ରାମ ଚାଲିଥିଲା ଇଂରେଜଙ୍କ ବିରୁଦ୍ଧରେ, ସେଥିରେ 3 ଥର ଆସି ମିଟିଂ କରିଥିଲେ। ତାକୁ ମଧ୍ୟ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଟିକେ ଚେଷ୍ଟା କରିବେ ସେଥିପାଇଁ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ। ଧନ୍ୟବାଦ। मान्यवर मंत्री। स्पीकर सार, माननीय सदस्य जो प्रश्न उत्थापन करिसेंती जे द्वितीय जालियानवाला बाग इरम वास्तविक इतिहास रे एभली गोटे स्थान पाइछि जो थरे कि शहीद होइछंती हमर ओडिया लोक माने जो माने ब्रिटिश विरुद्ध रे संग्राम करुथिले। उत्तर से तो निजे प्रश्न रे उत्तर भी निजे रखिछंती जे पूर्व मंत्री किछि टंका देइथिले, 50 लाख टंका देइथिले। मो ताଙ୍କ ସହିତ ଆଲୋଚନା ବି ସାର୍ କରିସାରିଛି ଯେ ବିଧାନସଭା ଅଧିବେଶନ ସମାପ୍ତ ପରେ ତାଙ୍କୁ ନେଇକରି ମୁଁ ସେ ସ୍ପଟ୍କୁ ଯିବି, ଦେଖିବି ଏବଂ ମୋ ବିଭାଗର ଅଧିକାରୀ ମାନେ ଯେଉଁମାନେ ବରିଷ୍ଠ ଅଧିକାରୀ ତାଙ୍କୁ ମଧ୍ୟ ସାଥିରେ ନେଇକି ଯିବି ଏବଂ ତାର ଡେଭଲପମେଣ୍ଟ ପ୍ଲାନ୍ ୱେରେ କେମିତି କରିବାକୁ ପଡ଼ିବ ଏବଂ ତାକୁ ଆକର୍ଷଣୀୟ କରିବାକୁ ପଡ଼ିବ ସେ ଦିଗରେ ପଦକ୍ଷେପ ନିଆଯିବ। ऑनरेबल मेंबर श्री अधीरा।